ପ୍ରତିଶ୍ରୁତି ଏବଂ ବିରୋଧୀଙ୍କୁ ଟାର୍ଗେଟ୍ ଓଡ଼ିଶାରେ କଂଗ୍ରେସ ପାଇଁ ପ୍ରଚାର ଶୁଭ ଦେଲେ ରାହୁଲ ଗାନ୍ଧୀ ସାଲେପୁର ନ୍ୟାୟ ସମାବେଶରେ ଦୋହରାଇଲେ ନ୍ୟାୟ ଗ୍ୟାରେଣ୍ଟି ଆଉ ତା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା କହିଲେ ରାହୁଲ ମାଗିଲେ ପରିବର୍ତ୍ତନର ନାରା ଦେଲେ ବିଜେଡି ବିଜେପି ସମ୍ପର୍କ କଥା କହି ମାନର ଉଦାହରଣ ଦେଲେ ରାହୁଲ ଗାନ୍ଧୀ କିନ୍ତୁ କଥା ହେଉଛି ତେଲେଙ୍ଗାନାରେ ଯେଉଁ ଫର୍ମାଟ୍ ଲାଗୁ କଲା କଂଗ୍ରେସ ଏଠି ଓଡ଼ିଶାରେ ମଧ୍ୟ ସେହି ଫର୍ମାଟକୁ କାର୍ଯ୍ୟକାରୀ କରାଯିବ ମହିଳା ଯୁବ କୃଷକ ଗ୍ୟାରେଣ୍ଟି କଥା ମଧ୍ୟ ରାହୁଲ ଗାନ୍ଧୀ ତାଙ୍କ ଭାଷଣରେ ଦୋହରାଇଛନ୍ତି ସାଲେପୁର ସମାବେଶରେ ବିରୋଧୀଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ୍ ଏବଂ ଲୋକଙ୍କୁ ପୁଳା ପୁଳା ପ୍ରତିଶ୍ରୁତି ଗୋଟି ଗୋଟି କରି ଗଣାଇଦେଲେ ସରକାରଙ୍କୁ ଆସିଲେ କ'ଣ କ'ଣ କରିବ କଂଗ୍ରେସ ସାଧାରଣ ଲୋକଙ୍କୁ ନଜରରେ ରଖି ରାହୁଲ କହିଛନ୍ତି କଂଗ୍ରେସ ସରକାରକୁ ଆସିଲେ 200 ୟୁନିଟ୍ ବିଜୁଳି ମାଗଣା ମିଳିବ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦିଆଯିବ ବେକାର ଯୁବକ ଯୁବତୀଙ୍କୁ 3000 ଟଙ୍କା ମିଳିବ କୃଷକଙ୍କୁ ଧାନ ଓ ଗହମର ଉଚିତ ମୂଲ୍ୟ ମିଳିବ ଏବଂ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3000 କରିବ କଂଗ୍ରେସ ସରକାର ମନରେଗାରେ ଶ୍ରମିକଙ୍କ ମଜୁରୀ 400 ଟଙ୍କା ହେବ ଏବଂ ଆଦିବାସୀଙ୍କୁ ଜଙ୍ଗଲ ଜମି ଗ୍ୟାରେଣ୍ଟି ଦେବ ହାତ ନୌକରି ପକ୍କୀ ଯୋଜନା ଆଣିବ କଂଗ୍ରେସ ଫଳରେ ସମସ୍ତ ବେକାର ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି ମିଳିବ ଆଶା ଓ ଅଙ୍ଗନବାଡ଼ିଙ୍କ ପାରିଶ୍ରମିକ ଦ୍ୱିଗୁଣିତ କରାଯିବ ଦେଶର ସବୁ ଗରିବ ପରିବାରର ଜଣେ ଜଣେ ମହିଳାଙ୍କୁ ବଛାଯିବ ଏବେ ସେହି ମହିଳାଙ୍କର ବ୍ୟାଙ୍କ ଖାତାକୁ 1,00,000 ଟଙ୍କା ପ୍ରଦାନ କରାଯିବ ପ୍ରତି ମାସରେ 8,500 ଟଙ୍କା ମହିଳାଙ୍କ ଖାତାକୁ ଯିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ ୟହାଁ ପେ ହମାରୀ ସରକାର ବନେଗି ତୋ 2,000 ରୁପେ ମହିନେ ଓଡ଼ିଶା କେ ମହିଳାଓଁ କେ ବ୍ୟାଙ୍କ ଆକାଉଣ୍ଟ ମେ ସିଧା ହମ ଡାଲ ଦେଙ୍ଗେ 3,000 ରୁପେ ବେରୋଜଗାର ଯୁବାଓଁ କେ ବ୍ୟାଙ୍କ ଆକାଉଣ୍ଟ ମେ ଜାଏଗା 200 ୟୁନିଟ ଫ୍ରି ବିଜୁଳି ମିଳେଗି ଲୋକଙ୍କୁ ପ୍ରତିଶ୍ରୁତି ଦେବା ସହ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ କହିଛନ୍ତି ଓଡ଼ିଶାରେ ଅଳ୍ପ କିଛି ଲୋକ ହିଁ ସବୁ ଫାଇଦା ଉଠାଉଛନ୍ତି କଂଗ୍ରେସ ତେଲେଙ୍ଗାନାରେ ବିଜେପି ବିଆର୍ଏସ୍ ମେଣ୍ଟ ବାହାରକୁ ଆଣିଥିଲା ସେଠାରେ ନିର୍ବାଚନ ହେଲା କିନ୍ତୁ ବିଆର୍ଏସ୍ ପୁରା ଉଡ଼ିଗଲା ଏଠାରେ ବିଜେପି ବିଜେଡିର ବାହାଘର ହୋଇଯାଇଛି ଏବେ କିନ୍ତୁ ବହୁତ ହୋଇଗଲା ବୋଲି କଟାକ୍ଷ କରିଛନ୍ତି ରାହୁଲ ଗାନ୍ଧୀ ଚାରା ରୋପଣ ନାଁରେ 15,000 କୋଟି ଲୁଟିଛନ୍ତି ସରକାର ଖଣିରୁ ପ୍ରଚୁର ଲୁଟୁଛନ୍ତି କଂଗ୍ରେସ ଆସିଲେ ସମସ୍ତ ଟଙ୍କା ଫେରସ୍ତ ହେବ ବୋଲି କହିଛନ୍ତି ରାହୁଲ ୟେ ଯୋ ଆପକି ସାରି କି ସାରି ଜମିନ ଇନ୍ହୋନେ ଅଦାନୀ କୋ ଦି आपका जो जमीन आपकी जो जमीन छीनी आपका जो हक बनता है आपका जो पट्टा है आपका जो जल है आपका जो जंगल है आपकी जो जमीन है वो हम गारंटी करके हम आपको वापस आपके हवाले कर देंगे राहुल गांधी आज जबरी भावरे अगर उद्बोधन देले या ओडिशा वासी को अभावित करिवो जहाँ फल की कांग्रेस भोट संख्या ଅଭିବୃଦ୍ଧି ହେବ ରାହୁଲ ଗାନ୍ଧୀଙ୍କୁ ସାରା ଭାରତ ବର୍ଷ ବର୍ତ୍ତମାନ ଗ୍ରହଣ କରିଯାଇଛି ସେଇ ଗୋଟିଏ ବ୍ୟକ୍ତି ଅଛନ୍ତି ଯେ ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ନରେନ୍ଦ୍ର ମୋଦିଙ୍କ ମେରିରାଇ ବିରୁଦ୍ଧରେ ଏବଂ ଦେଶକୁ ଭାଗ ଭାଗ କରିବା ପାଇଁ ଚକ୍ରାନ୍ତ ଚଲା ହେଇଛି ଯେଉଁଥିପାଇଁ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି କର୍ମୀ ନେତା ଖୁସି ଅଛନ୍ତି ରାହୁଲଙ୍କ ଭାଷଣ ଶୁଣିବା ପରେ ଆକ୍ଟିଭ ମୁଡ଼କୁ ବା ରିଚାର୍ଜ ମୁଡ଼କୁ ପଳାଇ ଆସିଛି ରାଜ୍ୟ କଂଗ୍ରେସ କିନ୍ତୁ ତାହା କେତେ ଭୋଟରେ କନଭର୍ଟ ହେଉଛି ଦେଖିବାର କଥା ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ହେଲିକପ୍ଟର ଯୋଗେ କଟକର ସତ୍ୟଭାମାପୁରରେ ପହଞ୍ଚିଥିଲେ ରାହୁଲ ସେଠାରେ କିଛି ସମୟ ସ୍ମୃତିଚାରଣ କରିବା ପରେ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏହାପରେ କସ୍ତୁରବା ଆଶ୍ରମ ବୁଲି ଦେଖିବା ସହ ଛାତ୍ରଛାତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ରାହୁଲ ସାଲେପୁର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି ଓ ସୁମନ୍ତ ସୁନ୍ଦରାୟ ନ୍ୟୁଜ୍ 18 ଓଡ଼ିଆ